Hi friends, welcome to Pradhan daily vlogs. ଆଜି ମୁଁ ବନେଇବି ବୋଇତାଳୁ ଶାଗ ରାଇତା। ବୋଇତାଳୁ ଶାଗ ରାଇତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଦେଖନ୍ତୁ। ବୋଇତାଳୁ ଶାଗ କାଟିକି ରଖିଦେଇଛି ଆଉ ତା ଡଙ୍କ ଗୁଡ଼ିକୁ ରଖିଦେଇଛି ଆଉ କଟା ଆଳୁ ରଖିଛି। ଦେଖନ୍ତୁ, ମୁଁ ବୋଇତାଳୁ ଶାଗ କିପରି ଭାବରେ କାଟିଛି, ଆପଣମାନେ ବି ସେପରି ଭାବରେ ହିଁ ଛୋଟ ଛୋଟ ଗୁଣ୍ଡ କରି କାଟି ନେବେ। ଆଉ ଦେଖନ୍ତୁ, ମୁଁ ରଖିଛି କିଛି କଞ୍ଚା ଲଙ୍କା, କିଛି ପିଆଜ ଓ କିଛି ଆଳୁ, ଟମାଟର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ବଟା କରିକି ରଖିଦେଇଛି ଆଉ କିଛି ଡଙ୍କ ଆଉ ଶାଗକୁ ରଖିଦେଇଛି। ପ୍ରଥମେ କଢ଼େଇଟିକୁ କିଛି ସମୟ ପାଇଁ ଗରମ କରିନେବେ ଆଉ ଟିକେ ତେଲ ପକାଇଦେବେ। ତେଲ ପକାଇ ସାରିଲା ପରେ ରଖିଥିବା କଟା ଆଳୁ ଗୁଡ଼ିକୁ ପକାଇ ନେବେ। କଟା ଆଳୁ ପକାଇ ସାରିଲା ପରେ କିଛି ସମୟ ଘାଣ୍ଟି ନେବେ। ଦେଖନ୍ତୁ, ମୁଁ କିପରି ଭାବରେ ଘାଣ୍ଟୁଛି, ଆପଣମାନେ ବି ସେପରି ଭାବରେ ଘାଣ୍ଟିବେ। ଦେଖନ୍ତୁ, ମୁଁ ଘାଣ୍ଟି ଘାଣ୍ଟି ମୋ ଆଳୁ ସିଝି ହେବାକୁ ଟିକେ ଆସିଲାଣି। ଦେଖନ୍ତୁ, ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଟିକେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୋର ପ୍ରସ୍ତୁତ ହେଇଯାଇଛି ଭଜା ଆଳୁ। ତାପରେ ମୁଁ ତାକୁ କାଢ଼ିକି ନେଇକି ରଖିଦେଇଛି। ତାପରେ ଯେଉଁ ରଖିଥିବି ଡଙ୍କ ଗୁଡ଼ିକୁ ଭାଜି ନେଇଛି। ଟିକେ ଲୁଣ ଦେଇକି ଭାଜି ନେଇଛି ଡଙ୍କ ଗୁଡ଼ିକୁ। ଦେଖନ୍ତୁ, ଲୁଣ ଦେଇଥିଲି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଦେଖନ୍ତୁ, ଡଙ୍କ ଗୁଡ଼ିକ ଭାଜି ହେଇ ଆସିଲାଣି। ତାପରେ ରଖିଥିବା କଟା ଶାଗ ଗୁଡ଼ିକୁ ପକାଇ ନେଇଛି ସେ ଡଙ୍କ ଗୁଡ଼ିକରେ ହିଁ। ତାପରେ ଦେଖନ୍ତୁ, କିଛି ସମୟ ଘାଣ୍ଟି ନେଇଛି। ଦେଖନ୍ତୁ, ମୋର ଶାଗ ଗୁଡ଼ିକ ବି ସିଝି ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୋର ପୁରା ପ୍ରସ୍ତୁତ ହେଇଯାଇଛି ଭଜା। ତାପରେ ମୁଁ ତାକୁ କାଢ଼ି ନେଇଛି ଗୋଟିଏ ପାତ୍ରରେ। କାଢ଼ିକି ଗୋଟିଏ ପାତ୍ରରେ ରଖିଦେଇଛି ସବୁଯାକ ଶାଗ ଗୁଡ଼ିକୁ। ତାପରେ କଢ଼େଇରେ ଆଉ ଟିକେ ତେଲ ପକାଇ ନେଇଛି। ତେଲ ପକାଇ ସାରିଲା ପରେ ରଖିଥିବା କଞ୍ଚା ଲଙ୍କା ଆଉ କଟା ପିଆଜ ଗୁଡ଼ିକୁ ପକାଇ ନେଇଛି। ଦେଖନ୍ତୁ, ପକାଇ ସାରିଲା ପରେ କିଛି ସମୟ ଭାଜି ନେଇଛି। ତାପରେ ରଖିଥିବା ସୋରିଷ ବଟାକୁ ପକାଇ ନେଇଛି, କିଛି ସମୟ ଘାଣ୍ଟି ନେଇଛି। ଦେଖନ୍ତୁ, ସୋରିଷ ବଟା ଟିକେ ଫୁଟିବାକୁ ଛାଡ଼ିଦେଇଛି। ତାପରେ ଲଙ୍କା, ହଳଦୀ ଗୁଣ୍ଡ ଟିକେ ପକାଇ ନେଇକି ତାକୁ କିଛି ସମୟ ଘାଣ୍ଟି ନେଇଛି। ଦେଖନ୍ତୁ, ମୁଁ କିପରି ଭାବରେ ଘାଣ୍ଟୁଛି, ଆପଣମାନେ ବି ସେପରି ଭାବରେ ହିଁ ଘାଣ୍ଟିବେ। ତାପରେ ରଖିଥିବା କଟା ଟମାଟୋ ଗୁଡ଼ିକୁ ପକାଇ ନେଇଛି ଆଉ ଘାଣ୍ଟି ନେଇଛି। ଦେଖନ୍ତୁ, କିଛି ସମୟ ଘାଣ୍ଟି ନେଲା ପରେ ରଖିଥିବା ଭଜା ଆଳୁ ଗୁଡ଼ିକୁ ପକାଇ ନେଇଛି ଆଉ ଭଜା ଆଳୁ ଗୁଡ଼ିକୁ ଟିକେ ମିଶାଇ ନେଇଛି। ଦେଖନ୍ତୁ, ତାପରେ ରଖିଥିବା ଶାଗ ଗୁଡ଼ିକୁ ବି ପକାଇ ନେଇଛି ଆଉ କିଛି ସମୟ ତାକୁ ମସଲା ସହିତ ମିଶାଇ ଦେଇଛି। ଦେଖିପାରୁଥିବେ ମୁଁ କିପରି ଭାବରେ ଘାଣ୍ଟୁଛି, ଆପଣମାନେ ବି ସେପରି ଭାବରେ ଘାଣ୍ଟିବେ। ତାପରେ ଦେଖନ୍ତୁ, କିଛି ପାଣି ଦେଇ ଦେଇଛି। ପାଣି ଦେଲା ପରେ କିଛି ସମୟ ଘାଣ୍ଟି ନେଇଛି। ତାପରେ କିଛି ସମୟ ଘୋଡ଼େଇ ଦେଇଛି। ଘୋଡ଼େଇକି କାଢ଼ିଲା ପରେ ଦେଖନ୍ତୁ, ମୋ ତରକାରୀ କିପରି ଭାବରେ ଫୁଟୁଛି। ଆପଣମାନେ ବି ସେମିତି ହିଁ ଫୁଟେଇ ଦେବେ, ଟିକେ ସମୟ ଘୋଡ଼େଇ ଦେବେ, ତାପରେ ଟିକେ କାଢ଼ିକି ଦେଖୁଥିବେ। ତାପରେ ଗରମ ଗରମ ସର୍ଭ କରିବେ ବୋଇତାଳୁ ଶାଗ ରାଇ। କେତେ ସୁନ୍ଦର ଟେଷ୍ଟ ଲାଗିଥିଲା, ମୁଁ ଘରେ ବନେଇଥିଲି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।